बैक टू माय चैनल ब्यूटी ब्लिंग। तो आज मुझे छात को आसी एक्चुअली मो हेयर कलर करी कहीं बहुत इच्छा है हाइलाइटिंग करने तो तो मु स्ट्रेक्स ही मगेची ऑनलाइन परचेज करी एक्चुअली 160 डिलीवर चार्ज 45 मिसिकी 25 पड़े 205 ओके। तो स्ट्रेक्स खोलटा मुझे तले छाड़ी दे आसली एक्चुअली तार गोटे ब्लंडर पाउडर यहाँ देन यहाँ तार गोटे डेभलपरटा यहाँ आईटा दीटा तार कंडीशनर दीटा साइन एंड कंडीशनर ओके। तार गोटे हेयर ब्रश अच्छी ग्लोव्स अच्छी ग्लोव्स भी अच्छी आईटा तार गोटे बकेट टाइप भावुँ ये कलर करी कहीं यहाँ करदे फोपाड़ी बेस्ट रही काच बाउल की दरकार ही पड़ोनी ओके। आईटा हूँ आलुमिनियम फॉइलटा जो कि कलर कले स्टोर भल रही देन लेट्स स्टार्ट द वीडियो। गंध हो बासन कि अना आड़े अनु प्रबल मैंने स्ट्रेंथ स्मेल आंधिके देखा कटा भल देखा से काटी दे यहाँ भलसे पूरा मिक्स हो गला ओके। देखो पूरा सॉफ्ट एंड स्मूथ पूरा से बबल्स टाइप रो पाउडर आउ डेभलपर मिक्स हम से माने बबल्स टाइप रो थाए सेटा को जोड़ा देखा देख पूरा स्मूथ हो गला। तो ये मझिर सेक्शन गला देन ये जो सेक्शन हम बाहर तो से कलर हम
ପରେ 2 ମିନିଟ୍ ପରେ ଏଇଟା ୱାଶ୍ କରିବା। ଚୁଟି ଅଲରେଡି ସଫା ଦେଖନ୍ତୁ କଲର୍ ବି ଆସିଛି ଟିକେ ଟିକେ। ବାହାରେ ଯାଇ କଲର୍ ଦେଖେଇବା। ଫୁନ୍ଦି କିଛି କୁହ। ହାय ଗାଇସ୍। ଦୁନ୍ଦିର କଣ ହେଇଯାଇଛି ପୁରା ମନ ଦୁଃଖ। ତାର ଆଜି ଗୁପଚୁପ ଖାଇନି ତ ସେଥିଲାଗି ତାର ଆଜି ମନ ଦୁଃଖ। ସତରେ ଗୁପଚୁପ ଦେଇନାହାନ୍ତି ଆଜି ତାକୁ। କଣ କରିବା ଯିବା ଗୁପଚୁପ ଖାଇ ଆଲ କାନ୍ଦିଲାଣି ଦେଖିଲି। କେତେ ନୁହଁ ବୋଇଲା କେତେ ନୁହଁ ହେଇଲୋ ବାଲ୍ଟି ଖଣ୍ଡେ ଚିପୁଡ଼ି ବୋଲେ। ଆଉ କଣ କରିବା ଯିବା ଗୁପଚୁପ ଖାଇବୁ। ଗୋଟେ ଭଲ କେହି ଦଉନାହାନ୍ତି। ଭଲ କି ଦଉନାହାନ୍ତି। ଯିଏ ଗୋଟେ ଭଲ ଦଉଛି ସିଏ ଆଉ ଆସୁନି। କଣ କରିବା କହିଦେଲେ। ଜାନି କିଛି କୁହ ତୁମେ ଜାନି। ବିଟ ଲୁଣ ଖାଇଲେ ଖାଲି ଭୋକ କରିବ। ଯୋଉମାନେ ବିଟ ଲୁଣ ଖାଇକି ମୋଟା ହେବାକୁ ଚାହୁଁଛନ୍ତି ତାହେଲେ ମୋଟା ହୁଅନ୍ତୁ ବିଟ ଲୁଣ ଖାଇକି। ଝରକା ପଛରେ ଭାଇ ଟିକେ ଆସେ। ଆକ୍ଚୁଆଲି ମାମା ହଉଛି 4 ଭଉଣୀ। ଆଚ୍ଛା ପଳେଆ ଦେହ ପଳେଇଲା ଭଦ୍ର ଆସୁନୁ। ମାମା ଆକ୍ଚୁଆଲି 4 ଭଉଣୀ। 4 ଭଉଣୀର ଆଜି ଯେ ଥାର୍ଡ ଯେ ଭଉଣୀ ମାମା 4th ଥାର୍ଡ ଭଉଣୀ ସିଏ ଆଜି ଆସୁଛନ୍ତି। ଇଏ ଯେ ହଁ ମମି ହଉଛି ପୁରା ସବା ଲାଷ୍ଟ। ଇଏ ହଉଛି 3 ନମ୍ବର। ଆଉ 2 ଜଣ ଯେ ସିଏ ବିଶାଖାପାଟଣାରେ ରହୁଛନ୍ତି। ମାମା କିଛି କହିବୁ ହାଇ କହିଦେ ଟିକେ କହିଦେ ଟିକେ। ଇଏ ଆଉ ଗୋଟେ ଚୋର ଗୋଟେ ତା ସାନ ଭଉଣୀ ମମି ସାନ ଭଉଣୀ ସରି ସାନ ପୁଅ। ସେ ଖାଲି ପଳଉଛି ଟିକେ ଭାଇ ଆ ଟିକେ ବୋलो ଗୋଡ ଉପରେ ଚଢିଗଲା। ହାଇ କହିଦେ ଟିକେ ଚୋର ଏକ ଏବେ ଟିକେ ଛାତ ଉପରକୁ ଯାଇକି ଚୁଟି କେମିତି କଲର୍ ହେଇଛି ସେଇଟା ବାସ୍ ଖାଲି ଦେଖେଇବାର ଅଛି। ତ ଆପଣ ମାନେ ଭିଡ଼ିଓରେ ବାସ୍ ଦେଖିପାରୁଥିବେ କି କଲର୍ ହେଇଯାଇଛି ଭଲ। ବାକି ଛାତ ଉପରକୁ ଗଲେ ଜଣା ପଡିବ। ଓକେ ଆପଣ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। 2 ଭଉଣୀଙ୍କର ପ୍ରେମ ମିଳନ ଚାଲିଛି। 2 ଭଉଣୀଙ୍କ ପ୍ରେମ ମିଳନ ହଉଛି। ସଜେଇ ଦଉଛୁ ସେ ମହାମିଳନ ଯୋଉ ମିଳନ ହବା କଥା ହଉ। ବାଏ ବାଏ। ଶନିବାର ଦିନ ଆସିବୁ। ବାଏ ବାଏ। ଚୁଟି କଲର୍ ଅଲରେଡି ମୋର ସରିଗଲାଣି। ବାକି ଆପଣ ମାନେ ତ ଦେଖିପାରୁଥିବେ। କେମିତି ଦେଖାଯାଉଛି ଆପଣ ମାନେ କହିବେ। ଓକେ ଆଉ ପ୍ଲିଜ କମେଣ୍ଟ ଦେବେ କି ଆଜି ମାନେ ଯୋଉ ଚୁଟି କଲର୍ଟା ହେଇଛି ସେଟା କେମିତି ଲାଗୁଛି। ତ ଆପଣ ମାନେ କହିବେ। ଓକେ ବାକି ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ ବି କରିବେ। ଓକେ ଆଉ କମେଣ୍ଟରେ ପ୍ଲିଜ ଆଜି କହିବେ କି ଏଇ କଲର୍ଟା କେମିତି ହେଇଛି। କାହିଁକିନା ଆଜି ସକାଳୁ ପୁରା ମୁଁ କଲର୍ ଯେତେବେଳେ କରିବାକୁ ବାହାରିଲି ମାମା ବହୁତ ଜୋରସେ ରାଗିଥିଲା। ଏପର୍ଯ୍ୟନ୍ତ ବି ଭଲସେ କଥା ବି ହଉନି। ତ ମାମାକୁ ମନେ ଦେବା ଚଳିବ। ବଟ୍ କଲର୍ଟା କେମିତି ହେଇଛି ଆପଣ ମାନେ କହିବେ ପ୍ଲିଜ। କଲରଟା କଣ ଛାଁ ଛାଁ ହେଇଗଲା? ନାଇଁ ୟା ପଛରେ ବହୁତ କୁନୁ ଆଉ କୁନୁ ଦିଦି ଯେ ସିଏ ତାଙ୍କର ମାନେ ବହୁତ ଭୂମିକା ଅଛି। ବହୁତ ଭୂମିକା ଅଛି। ଆଉ ଜାନି ଜଷ୍ଟ ଲାଷ୍ଟ ଭିଡିଓଟା ସେଇଟା ଖାଲି ଜାନି ଧରିଥିଲା। ବାକି ନହେଲେ କୁନୁ ଆଉ ସୁନ୍ଦେଇ ସେ 2 ଜଣ ଯାକ ବହୁତ ମାନେ ହେଲ୍ପ କରିଛନ୍ତି ମତେ। ଯୋଉଟା କି ମୋ ଦ୍ୱାରା ଏକୁଟିଆ ହେଇପାରିନଥାନ୍ତା। ମୁଁ ବାକି ଯାହାର କରିଥାନ୍ତି ମୁଁ ସେଟା କରିଦେଇଥାନ୍ତି। ମାନେ ଏକୁଟିଆ ମୁଁ କରିଦେବି ମାନେ ଯାହାର କରିଥାନ୍ତି। ବଟ୍ ମୁଁ ମୋ ନିଜର କରିପାରିନଥାନ୍ତି। ତ ସେମାନେ ଜଣକ ବହୁତ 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 ବାକି ମୁଁ କଲର୍ କରିବା ସହିତ କୁନୁ ବି ଦେଖ କୁନୁ ବି କଲର୍ କରିଛି। ଓକେ କଲର୍ ଆଜି କଲର୍ରେ ହିଁ ଦିନ ପଳେଇ ଯାଇଛି। ବାକି ଭାଇ ବି ଆସିଥିଲା ଶନିବାର ଦିନ। ଆକ୍ଚୁଆଲି ଗୋଟେ
फंक्शन अच्छी तो शनिवार दिन बहुत मजा हबार अच्छी आगुरी कहदेली फंक्शन बाकी आउ कौन किसी कहीपरि तो आज भिडियोटा को मुझे एंड करची बाकी नेक्स्ट वीडियो रे आपण मान सहित देखा टिल देन बाय बाय।